ମାଛ ଖାଇବ ଯଦି ଇଲିସି, ଚାକିରି କରିବ ଯଦି ପୁଲିସି। ଚାକିରି କରିବେ? ସମସ୍ତେ ଖାଲି କହୁଛନ୍ତି କ'ଣ ନା ଚାକିରି ନାହିଁ, ଚାକିରି ମିଳୁନି। ଯିଏ ପାଠ ପଢ଼ିବ, ଯିଏ ପ୍ରିପେୟାର ହେବ, ତା ପାଇଁ ଚାକିରିର ଅଭାବ ନାହିଁ। ଏବେ ଦେଖନ୍ତୁ 10th କ୍ଲାସ୍ ପିଲାଙ୍କ ପାଇଁ, ମାନେ ଯେଉଁମାନେ 10th ପାସ୍ ହେଇସାରିଛନ୍ତି ତାଙ୍କ ପାଇଁ ଗୋଟେ ଚାକିରି ବାହାରିଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସର୍ବଭାରତୀୟ ସ୍ତରରେ କେତେ ପୋଷ୍ଟ? 25,487 ପୋଷ୍ଟ। 25,487 ପୋଷ୍ଟ। ପୁଣି ତାର କ୍ୱାଲିଫିକେସନ୍ କେବଳ 10th। ବୟସ ଲିମିଟ୍ କ'ଣ? 18ରୁ 23 ବର୍ଷ। କେବେ ସୁଦ୍ଧା? 1/1/2026। ଆଉ ଯଦି ଦେଖିବା ହାଇଟ୍ ର କ୍ରାଇଟେରିଆ ବହୁତ ଅଛି ବିଭିନ୍ନ କ୍ୟାଟେଗୋରୀ। ଜେନେରାଲ କ୍ୟାଟେଗୋରୀ ପାଇଁ ଯଦି ପୁଅ ପିଲାଙ୍କ ପାଇଁ 170 cm, ଯେଉଁଟାକି 5.6 ପାଖାପାଖି। ଆଉ ଝିଅ ପିଲାଙ୍କ ପାଇଁ, ଏଇଟା ପୁଅ ପିଲାଙ୍କ ପାଇଁ, ଝିଅ ପିଲାଙ୍କ ପାଇଁ ହେଉଛି 157 cm, ଯେଉଁଟା 5.2 ଭଳିଆ। ଚେଷ୍ଟ 80 cm ର ଅଛି। ତ ଯେଉଁମାନେ ଏଲିଜିବୁଲ୍ ସମସ୍ତେ ଆପ୍ଲାଏ କରନ୍ତୁ ଯଦି ଏ ଚାକିରି କରିବାର ଅଛି। ତ କେଉଁ ଜାଗାରେ ଚାକିରି ମିଳିବ? ଏଥିରେ ଅଛି BSF 616 ପୋଷ୍ଟ, CISF ଯେଉଁଟା ଏୟାରପୋର୍ଟରେ ଜଗନ୍ତି 14,595 ପୋଷ୍ଟ, CRPF ଆମର ଅଛି ଓଡ଼ିଶାରେ ମଧ୍ୟ ଯେଉଁଟା 5,490, SSB 1,764, ITBP 1,293, ଆସାମ ରାଇଫଲ 1,706, SSF 23ଟା ପୋଷ୍ଟ। ଏମିତି ହେଇକରି 25,487 ପୋଷ୍ଟ ଅଛି। ଆଉ ଗୋଟେ ଜିନିଷ, ସମସ୍ତେ ଖାଲି କୁହନ୍ତି ଯେ ନାଇଁ ଯାହା ଚାକିରି ବାହାରୁଛି ସବୁ ତ ଖାଲି ରିଜର୍ଭେସନ୍ ହେଇଯାଉଛି, ଆମେ ପାଉନୁ। ମାନେ ଜେନେରାଲ ଷ୍ଟୁଡେଣ୍ଟ ମାନଙ୍କର ଏଇଟା ବହୁତ କମ୍ପ୍ଲେନ୍। ତ ଜେନେରାଲ କ୍ୟାଟେଗୋରୀ ପାଇଁ ପୁଅ ପିଲାଙ୍କ ପାଇଁ 10,198 ପୋଷ୍ଟ, ଝିଅମାନଙ୍କ ପାଇଁ 904 ଅଛି। ଝିଅମାନଙ୍କର କିଛିଟା କ୍ୟାଟେଗୋରୀରେ ଅଛି ଅଳ୍ପ। ତ ଜେନେରାଲ କ୍ୟାଟେଗୋରୀ ପାଇଁ 11,102 ପୋଷ୍ଟ ଅଛି। ଟୋଟାଲ ବାହାରିଛି 25,487। ଆମେ ଫୋକସ୍ କରିବା 11,000 ଉପରେ। ତ 11,000 ଉପରେ ଆମେ ଫୋକସ୍ କଲେ ତା ଭିତରେ ଚାକିରି କରିବା ଆମେ। ସୋ ଏଥିରେ କ'ଣ କେମିତି ଏ ଚାକିରିଟା ପାଇବା? ଏ ଚାକିରି ପାଇଁ ଆମର 3ଟା ଷ୍ଟେଜ୍ରେ ଏକ୍ଜାମିନେସନ୍ ହେଉଛି। ଗୋଟେ ହେଉଛି ରିଟେନ୍ ଏକ୍ଜାମିନେସନ୍, ଯେଉଁଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତାର ସିଲାବସ୍ ଗୋଟେ ଡିଫାଇନ୍ କରାହେଇଛି, ଯେଉଁଟାକି ସେଇ 10ମ ଶ୍ରେଣୀ ପର୍ଯ୍ୟନ୍ତ ହିଁ ସେ ସିଲାବସ୍, ଯେଉଁଥିରେ କି 4ଟି ଟପିକ୍ ମେନସନ୍ ହେଇଛି, ମାନେ 4ଟା ସବଜେକ୍ଟ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଜେନେରାଲ ନଲେଜ ଆଣ୍ଡ ଜେନେରାଲ ଆୱାରନେସ୍, ମ୍ୟାଥମେଟିକ୍ସ ଅଛି, ଇଂଲିଶ ଆଉ ହିନ୍ଦୀ ଅଛି। ତ ଏଇ ସବୁ ସେକ୍ସନରୁ 20 କ୍ୱେଶ୍ଚିନ୍ ପଡ଼ିବ। ଟୋଟାଲ 60ଟା କ୍ୱେଶ୍ଚିନ୍, ଟୋଟାଲ 80ଟା କ୍ୱେଶ୍ଚିନ୍, 60 ମିନିଟ୍ ଆଉ 160 ମାର୍କର ଏଇଟା ପରୀକ୍ଷା। ଯଦି ଭୁଲ ଆନ୍ସରର ନେଗେଟିଭ ମାର୍କ ଅଛି 0.25। ତ ଏଇ ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟଟାକୁ ଯଦି ଆପଣମାନେ କ୍ୱାଲିଫାଇ କରିବେ, ଦେନ୍ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଟେଷ୍ଟ ହେଇକି ଆପଣମାନେ ଚାକିରି କରିବେ। ଦରମା କେତେ ଏଥିରେ? ଦରମା ଏଥିରେ ପାଖାପାଖି ସବୁ ମିଶେଇକିରି 41,000ରୁ 45,000 ଟଙ୍କା ଦରମା। ଭାବନ୍ତୁ 10th କ୍ୱାଲିଫିକେସନ୍, ଆମେ ଏତେ ଟଙ୍କା ଦରମା ପାଇବା। ତ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ତ ଏବେ ଚିନ୍ତା କରିବା ଯେ କେମିତି ପଢ଼ିବା, ତାର କିଏ ଆମକୁ ଗାଇଡ଼ କରିବ। ସେଥିପାଇଁ ବଣିକ ଅଛି। ବଣିକ ଇନଷ୍ଟିଚ୍ୟୁଟ୍ ତରଫରୁ ଆମର ଟଙ୍କାଟିରେ କୋର୍ସ ଲଞ୍ଚ କରାହେଉଛି, ଯାହାର ଅବଧି ରହିବ 2 ମାସ। 2 ମାସରେ ଆପଣମାନଙ୍କୁ ଆମେ ଏଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ଆମେ ପଢ଼େଇବୁ। ତା ପାଇଁ ପରୀକ୍ଷା ପ୍ରାକ୍ଟିସ୍ ମଧ୍ୟ ଆମେ କରେଇବୁ। ତା ଛଡ଼ା ଆପଣମାନେ ସମସ୍ତେ ବଣିକର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ଅଲରେଡ଼ି ଆମେ ଫ୍ରି କ୍ଲାସେସ୍ ସେଥିରେ ଆମେ ଦେଉଛୁ। ଆପଣ ଜାଣିପାରିବେ ଯେ କେତେ ସହଜ ଏ ପରୀକ୍ଷାଟା, କାହିଁକିନା ଭେରି ସିମ୍ପଲ୍ ସିଲାବସ୍। ଆଉ ରିଗାର୍ଡ଼ିଂ ଯଦି ଫିଜିକାଲ ଟେଷ୍ଟ ମାଇଣ୍ଡରେ ଆସୁଥିବ, ପ୍ରଥମେ ଆଗ ରିଟେନ୍ କ୍ୱାଲିଫାଇ କରନ୍ତୁ। ଫିଜିକାଲ ଟେଷ୍ଟର ସେଇ ଆମର ରନିଂ ଅଛି, ଯେଉଁଟାକି ଆମେ ଡିଟେଲ୍ ଗାଇଡ଼ାନ୍ସ ଦେବୁ। ମୁଁ ଆସନ୍ତା ଭିଡ଼ିଓରେ ତା ବିଷୟରେ ମୁଁ ଡିଟେଲ୍ କହିବି। ସୋ ଆଜି ହିଁ ଆପ୍ଲାଏ କରନ୍ତୁ। ଏହାର ଶେଷ ତାରିଖ ହେଉଛି 31 ଡିସେମ୍ବର 2025। ତ ତୁରନ୍ତ ଆପ୍ଲାଏ କରନ୍ତୁ ଆଉ ପରୀକ୍ଷା ଦିଅନ୍ତୁ। ଆଉ କେଉଁଠି କମ୍ପ୍ଲେନ୍ କରନ୍ତୁନି ଯେ ଚାକିରି ନାହିଁ। ଯିଏ ପ୍ରିପେୟାର ହେବ, ଯିଏ ପଢ଼ିବ, ସିଏ ଚାକିରି ପାଇବ। ଯିଏ ପ୍ରିପେୟାର ହେବନି କି ପଢ଼ିବନି, ସିଏ ଚାକିରି ପାଇବ ନାହିଁ।